ଦିବ୍ୟ ଅନୁଭୂତି ଦିବ୍ୟ ଅନୁଭବ ନାହିଁ ଏ ଜୀବନେ, ଅଛି ଅନୁରକ୍ତି ଅଛି ଯେ ବିରକ୍ତି ଭରିଏ ପଣତ ପୁରୀ। ଅଛି ଅନୁରକ୍ତି ଅଛି ଯେ ବିରକ୍ତି ଭରିଏ ପଣତ ପୁରୀ। ଅଶାନ୍ତ ପ୍ରାଣପୀଡ଼ା ଛଟପଟ କରେ ଆକୁଳିତ ପ୍ରାଣକୁ ଅନେକ ଦିନ ଧରି। ଆକୁଳିତ ପ୍ରାଣକୁ ଅନେକ ଦିନ ଧରି। ତୀକ୍ଷ୍ଣ ଧାରର ମୁନିଆ କଣ୍ଟାଠି ଫଡ଼ି ହୋଇଯାଇଛି ହୃଦୟକୁ ଛିନ୍ନ ବିଚ୍ଛିନ୍ନ କରି। ଛିନ୍ନ ବିଚ୍ଛିନ୍ନ କରି। ଅନେକ ସମ୍ଭାବନା ପୂର୍ଣ୍ଣ ସେ ଉଦ୍ଦୀପନା, ଆନ୍ଦୋଳିତ ଆଜି ସବୁ ପରିକଳ୍ପନା। ପୀଡ଼ା ଯନ୍ତ୍ରଣା ଅସହ୍ୟ ହଇଣ କରୁଛନ୍ତି ତାଣ୍ଡବ ନୃତ୍ୟ ସମାପନ। ସମବେଦନା ବହି ଆସିଯା ଶୁଭ ସମ୍ବାଦ ନେଇ, ଏତିକି ଆଜିର ସୁକଳ୍ପିତ ପରିକଳ୍ପନା। ଏତିକି ଆଜିର ସୁକଳ୍ପିତ ପରିକଳ୍ପନା। ଆନନ୍ଦ ପରିପୂର୍ଣ୍ଣା ସୁମଧୁର କଣ୍ଠରେ କରିଦେ ନୂଆ ସମ୍ବାଦର ବର୍ଣ୍ଣନା। କରିଦେ ନୂଆ ସମ୍ବାଦର ବର୍ଣ୍ଣନା। ଏହି ଅସହ୍ୟ ପ୍ରାଣରେ ଭରି ଦେଇଯା ଉତ୍ତମ ସ୍ୱାସ୍ଥ୍ୟ ଓ ସମୃଦ୍ଧିର ଭାବନା। ଏହି ଦିବ୍ୟ ଅନୁଭୂତି ଓ ଦିବ୍ୟ ଅନୁଭବର କରୁଛି ଯେ ପରିକଳ୍ପନା। ଏହି ଦିବ୍ୟ ଅନୁଭୂତି ଦିବ୍ୟ ଅନୁଭବର କରୁଛି ଯେ ପରିକଳ୍ପନା। ଆଶା କରେ ଏଇ ନୂଆ ବର୍ଷ ସମସ୍ତଙ୍କୁ ନୂଆ ନୂଆ ସମ୍ବାଦ ଜଣେଇବ। ଆଉ ଭଗବାନ କରନ୍ତୁ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆଉ କରୋନା ରୂପକ ମହାମାରୀ ଯେମିତି ପୁରା ଉଭେଇ ଯାଉ, ଏତିକି ମୋର ପରିକଳ୍ପନା। ଧନ୍ୟବାଦ।